ଆମେ ବେଶ କିଛି ଜାଗାରେ ଯାହାକୁ ଅନୁଧ୍ୟାନ କରୁଛୁ, ବେଶ କିଛି ଜାଗାରେ ପ୍ରୋବ୍ଲେମ୍ ଅଛି ଆପଣଙ୍କର କଲବର୍ଟ ସମସ୍ୟା, ତାକୁ ବି ଦୂର କରିବା ପାଇଁ ଆମେ ଆଜି ସମୀକ୍ଷାରେ ବୈଠକରେ ଥିଲା। ମୌସୁମୀ ପୂର୍ବରୁ ଜଳବନ୍ଦୀରେ କଟକ ସହର, ଅସରାଏ ବର୍ଷାରେ ରାସ୍ତାରେ ଜମିଛି ଆଣ୍ଠୁଏ ଉଚ୍ଚାର ପାଣି। ଏ ହେଉଛି କଟକ କାଜିବଜାର ଏବଂ ରୋଭର ଷ୍ଟ୍ରିଟ୍ ରାସ୍ତାର ଦୃଶ୍ୟ। ଲୋକଙ୍କ ଘରେ ପଶିଲାଣି ଡ୍ରେନ୍ ପାଣି, ଦୀର୍ଘ ସମୟ ବିତିଥିଲେ ମଧ୍ୟ ଜଳ ନିଷ୍କାସନ ହୋଇପାରୁନାହିଁ କି କୌଣସି ପାଣି ପମ୍ପର ବ୍ୟବସ୍ଥା ହୋଇନାହିଁ। ବଡ଼ କେନାଲ ରହିଛି ହେଲେ ପଙ୍କ ଉଦ୍ଧାର ହୋଇନଥିବାରୁ ଜାମ୍ ହୋଇ ରାସ୍ତାରେ ପାଣି ଜମି ରହୁଛି। ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କାଜିବଜାର ରୋଭର ଷ୍ଟ୍ରିଟ୍ ଜଗନ୍ନାଥ ବଲ୍ଲଭର ସ୍ଥାନୀୟ ବାସିନ୍ଦା। ଯଦି ସରକାରୀ ବଡ଼ବାବୁଙ୍କ ଘର ଏଠି ହୋଇଥାନ୍ତା ତେବେ କ'ଣ ଏଭଳି ସ୍ଥିତି ହୋଇଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ଖଟବିନ ସାହିର ବାସିନ୍ଦା। ଅବିକା ନାଳ ଟାଇମ୍ ତ ଥାଆନ୍ତା, ନା ସାଙ୍ଗେ ସାଙ୍ଗେ କାମ ଅବିକା ଏ ହଉ, ସବୁ ଗାଡ଼ି ମଟର ଅଫିସର ପୋଲିସ ଫୁଲିସ ଆସିଯାଉଥାନ୍ତି। ଆମ ଗରିବ ଦୁଃଖ ଲୋକ ରହିଛ ତ କିଏ ତ କିଛି ଶୁଣୁନାହାନ୍ତି। ଆଉ ଅସୁବିଧା ହେଉଛି ଆମର ଏ ବଡ଼ ନଳଟା ଆଜିକୁ ବୋଧେ 30 ବର୍ଷ ହେବ ସଫା ହେଇନି। ଯଦି ନଳା ସଫା ନ ହେବ ଏମିତି ପାଣି ବର୍ଷା ହେବାର 5 ଘଣ୍ଟା କ'ଣ 10 ଘଣ୍ଟା ଯାଏଁ ପାଣି ରହିଥିବ। ଆମର ଘର ଭିତରେ ପାଣି ପଶୁଛି, ଠାକୁର ଘରେ ପାଣି ପଶୁଛି, ଆପଣ ତ ଦେଖୁଥିବେ ସାମ୍ନାରେ, ଆଉ କହିବି କ'ଣ ଇଏ ଇଏଟା କିଛି ସମାଧାନ କିଛି ହେଇପାରୁନି। କୌଣସି ପ୍ରକାର ସମାଧାନ ଯେତେବେଳେ ଯାଏଁ ନଳା ସଫା ନ ହେବ ବଡ଼ ନଳା। ବର୍ଷା ଦିନ ପୂର୍ବରୁ କଟକ ସହରରେ ସମସ୍ତ ବଡ଼ କେନାଲ ଡ୍ରେନ୍ର ପଙ୍କ ଉଦ୍ଧାର କାର୍ଯ୍ୟ ସରିବାକୁ ନିର୍ଦ୍ଦେଶ ଦେଇଥିଲେ କଟକ ମେୟର ସୁବାସ ସିଂ, ହେଲେ 50% ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ ହୋଇନାହିଁ, ଯାହାର ବାସ୍ତବ ଚିତ୍ର ଏ ଜଳବନ୍ଦୀ ସମସ୍ୟା ହିଁ ବୟାନ କରୁଛି। ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିଲା ବେଳେ ଏହାର ସ୍ଥାୟୀ ସମାଧାନ କରିବାରେ ଫେଲ୍ ମାରିଛି କଟକ ମହାନଗର ନିଗମ। ଯୁଦ୍ଧକାଳୀନ ଭିତରେ ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି ଓ ମୁଖ୍ୟ ଡ୍ରେନ୍ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମେୟର ସୁବାସ ସିଂ। ପଙ୍କ ଉଦ୍ଧାର କାମ ଭିତରେ ମେଜର ଡ୍ରେନ୍ ରହିଛି, ଆଉ DSW ବି ଦୁଇଟା, ସେକେଣ୍ଡ ମେଜର ଆଣ୍ଡ ସେକେଣ୍ଡ ମେଜର ଦୁଇଟା ବି ମେଜର ରୋଡ୍ ରହିଛି। ସେଥିରେ ଜାଇକା ଫାଷ୍ଟ ମେନ୍ ରୋଡ୍ ରହିଛି, ଆଉ DSW କିଛି ଜାଗାରେ ଅଛି। ଜାଇକା କାମ ଯୁଦ୍ଧକାଳୀନ ଭିତରେ ସେମାନେ ବି କରୁଛନ୍ତି, ସେ କାମଟା ଅଗ୍ରଗତି କରୁଛି। ଆଉ ଆମ ମହାନଗର ନିଗମ ପକ୍ଷରୁ ମେନ୍ଲି ଯେଉଁ MSW ଡ୍ରେନ୍ ଅଛି ବା ସର୍ଫେସ୍ ଡ୍ରେନ୍ ଅଛି, ସେ କାମେ ବି ଆମେ ମ୍ୟାନ୍ ପାୱାର ଅଧିକା ଦେଇକି 5-5 ଜଣ ଦେଇକି, କାରଣ ମିନିମମ୍ ୱେଜ୍ ଭିତରେ ସବୁ ସେ କାମ କରିବା ପାଇଁ ଲୋକ ଟିକେ ମିଳିବା ମୁସ୍କିଲ ଅଛି, ତାକୁ ନେଇକି ଆମର ଏ ଯୁଦ୍ଧକାଳୀନ ଭିତରେ ଚାଲିଛି। ବର୍ଷା ଦିନ ପୂର୍ବରୁ ଯଦି ପଙ୍କ ଉଦ୍ଧାର କାର୍ଯ୍ୟ ନ ସରେ ତେବେ ସହରର ବିଭିନ୍ନ ଅଞ୍ଚଳ ବର୍ଷା ଜଳରେ ଉବୁଟୁବୁ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।